ହରେ କୃଷ୍ଣ। ବ୍ୟାସଦେବଙ୍କୃତ ଶ୍ରୀମଦ୍ ଭଗବତ ଗୀତା। ଧୃତରାଷ୍ଟ୍ରଙ୍କ 100 ପୁତ୍ର ଅଧର୍ମରେ ଥିଲେ, ଧୃତରାଷ୍ଟ୍ରଙ୍କ 100 ପୁତ୍ର ଅନ୍ୟାୟରେ ଥିଲେ, କିନ୍ତୁ ଧୃତରାଷ୍ଟ୍ରଙ୍କର ଭାଇ ପାଣ୍ଡୁ, ପାଣ୍ଡୁଙ୍କର ପାଞ୍ଚ ପୁତ୍ର ଧର୍ମରେ ଥିଲେ। ସେ ଅଧର୍ମରେ ନଥିଲେ, ଧର୍ମ ଏବଂ ନ୍ୟାୟରେ ଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସାହାଯ୍ୟ କରିଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥି ହୋଇଥିଲେ। ହରେ କୃଷ୍ଣ। କିନ୍ତୁ ଅର୍ଜୁନ ଯେତେବେଳେ ରଣକ୍ଷେତ୍ରରେ ଦେଖୁଛନ୍ତି ତାଙ୍କ ନିଜ ଲୋକମାନଙ୍କୁ, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ମାଧବ, ଏହି କୌରବମାନଙ୍କୁ ବିନାଶ କରିବା ଅନୁଚିତ। ଏମାନଙ୍କୁ ବିନାଶ କଲେ ମୋର କି ସୁଖ ହେବ? ବରଂ ଏମାନଙ୍କୁ ବିନାଶ କଲେ ଅଧର୍ମରେ ମୁଁ ପାପରେ ଭାଗି ହେବି। କିନ୍ତୁ ଏମାନେ ସିନା ନିଜର ଲୋଭ ହେତୁ ବଂଶବୃଦ୍ଧି ପାଇଁ, ନିଜର ଲୋଭ ହେତୁ ବଂଶବୃଦ୍ଧିକି ଖାତିର ବି ନ କରି ନିଜର ଲୋଭ ପାଇଁ ଏମାନେ ଏଠାକୁ ଆସିଛନ୍ତି ରଣକ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ। ବନ୍ଧୁତାକୁ ଖାତିର ନ କରି ମିତ୍ରଦ୍ରୋହୀ ହୋଇ ଆସିଛନ୍ତି। କିନ୍ତୁ ଆମେ ଜାଣୁ ଜାଣୁ ଏପରି ଭୁଲ କିପରି କରିବା? ଏମାନଙ୍କୁ କିପରି ବିନାଶ କରିବା? ହରେ କୃଷ୍ଣ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଦ୍ଭୁତଥାନଂ ମଧର୍ମସ୍ୟାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନା ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ।